ओम नमः भगवते श्री पुरुषोत्तमाय। बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वर। आमे माने श्रवण करुथिले दिव्यवाणी रे भक्तिर स्तर बा भक्तिर माध्यम नौ प्रकार भक्ति गोटे गोटे प्रकार को पर्यालोचना करुथिले। सही पर्यालोचना भितरे नौ प्रकार भक्तिर गोटे स्मरण भक्ति मध्य अछन्ति। भगवान को स्मरण कले भगवान दर्शन दियंती प्राप्त हुंती भगवान सानिध्य मिले से भक्तिर ना होचि स्मरण जहाँ कहे तो नवधा भक्ति विष्णु स्मरण बोली कही से भगवान ना को लेकर स्मरण भक्ति की जोड़ी दिया जाए। गोटे भक्ति तो विगत दिन अध्याय श्रवण करते अर्चन निमंत्रण एवं स्मरण स्मरण भक्ति रे प्रभु प्राप्ति करा गोटे छोटिया बाड़कटे छोटिया पाटे गुलगुलिया बाक अर्भक शिशु कहीं बाक प्राप्ति करोटे जुक्ति सापेक्ष देखु स्मरण एक एमतीका जिनस जो थे आम भितर पंच ज्ञानेन्द्रिय पंच कर्मेन्द्रिय आ गोटे इंद्रिय हूँ मन सर्वाग्रे ये पांच ज्ञानेन्द्रिय पांच कर्मेन्द्रिय मिसले दस मन एक एगार आज जो एकादश इंद्रिय जो मन ये भारी चंचल भारी चंचल। आज हूँ तो जो सुपरसोनिक जेट विमान जिते जिते प्रकार वैज्ञानिक आविष्कार तार गति बहुत अधिका भारी गतिशील अल्प समय भितर आखि पिछुला के अनेक अनेक बाट पलि जाऊ भी गतिशील ये या गति कि आज पर्यंत कहीं कलना कर पारे ये थी नत गतिशील सबु गति ऊर्धर यार गति आए मन जदि आयताधीन नई ये स्मरण भक्ति बड़ काठिकर पाठ बाक कहीं स्मरण भक्ति रे प्रभु को पाइला ना तार कारण हूँ या बाकटार मनरे बा गोटे छोटिया पिला बाक हो बालिका हो गोटे छोट शिशु जहाँ को कौ थाए ता मनरे आबिलता न थाए निष्पाप हृदय ता भितर पातर अंतर हिंसा द्वेष परश्री कातर था गोटे कि न था कौन से अभिगुण ताक स्पर्श कर न था से स्मरणटा प्रभु पाखे शीघ्र पहुँचे। आ प्रभुंर जो बाल रूप बालक रूप प्रभुंर जो अच्छी रामंर बाल अवतार बा छोट पिला अवतार हो कृष्णंर छोट पिला अवतार हो बामन अवतार हो ये समय प्रभु भारी शीघ्र बरदायी हमें से बोध हुए रथजात्रा बेले आम जगन्नाथ बामन अवतार को धारण करती छोटिया शिशु निष्पाप मन भितर कपट ना तेणु जिते बड़े जी जहाँ मागिजे तथास्तु तेणु से भाव जो बालक स्वरूपटा ये स्मरण भक्ति पाई एक योग्य स्वरूप एक कहीं कहली आपण मानक ना ये दिव्यवाणी आपण मानक श्रवण कर मूल अर्थ हूँ या पर भितर समस्त को श्रवण करातु एपरिक आपण पा विशेष कर कहीं आगामी कालीर से भविष्य तेणु से भविष्य कर्णधार जदि मूलर तार संस्कार ठीक थाए सुसंस्कारित थाए तेबे जीवन यात्रा रे जीवन युद्ध रे कोंटी हारिबोनी सबुबेले तार जयत्र बैजयंत विजयर बाना उड़ब ये होची यार निर्जास तेणु ये जो बालक भक्ति विष्णु स्मरण जो स्मरण भक्ति एथिरे जो बालकटे सिद्धिलाभ करथिला कोटा असुर परिवार रे जन्मलाभ करथिला परिवार रे होते एते बड़ संस्कार सिद्धि नथिला बापा पाखरे बापा किए ना हिरण्यकश्यप माँ किए ना कयाधु बापार ना हिरण्यकश्यप गोटे विशाल विराट राक्षस भगवान को केबे मानेनी केबे मानेनी भातृ हत्यार प्रतिशोध नब बोली सब मन भितर प्रज्वलित बनी एपरिक नारायण विष्णु नाम हरि ना शुणिले मन भितर सदा सर्वदा अग्नि भलिया निया जले भगवान शंकर को भल पाए आ स्त्रीटा हूँ कयाधु
ଭାରି ଭକ୍ତି ପ୍ରାଣା ପତି ପ୍ରାଣା ପ୍ରଭୁ ଭକ୍ତିରେ ସଦାସର୍ବଦା ମନ ବିଶ୍ୱମୟ କର୍ତ୍ତା ନାରାୟଣଙ୍କ ପାଖରେ ସଦାସର୍ବଦା ପ୍ରଣତି ଢାଳିଛି। ଇଏ ପିଲାଟାକୁ ଯେତେବେଳେ ଜନ୍ମ ଦେଲା ବା ଏ ପିଲାର ଯେତେବେଳେ ଜନ୍ମ ସଂସ୍କାର ଗର୍ଭଧାରଣ ସଂସ୍କାର ହେଲା ସିଏ ସମୟରେ ପିଲାଟା ବିଷ୍ଣୁ ଭକ୍ତ। କେମିତି ନା ଦିନକର କଥା କାହାଣୀ ଦିବ୍ୟବାଣୀର କାହାଣୀ ଦିନକର କଥା ଇଏ ଯେଉଁ ହିରଣ୍ୟକଶ୍ୟପୁ ତା ଭାଇର ବା ଭାତୃହତ୍ୟାର ପ୍ରତିଶୋଧ ନେବ ବୋଲି ତପସ୍ୟା କରିବାକୁ ଗଲା। ଯେଉଁ ଜାଗାକୁ ତପସ୍ୟା କରିବାକୁ ଯାଇଛି ସେଇଟା ଗୋଟେ ବଟ ବୃକ୍ଷ ବରଗଛର ଛାଇ ସେଠି ଗୋଟେ ନିକାଞ୍ଚନ ଜାଗା କାହିଁକିନା ମନଟାକୁ ସଂଯତ କରିବ ନହେଲେ ମନ ଅସଂଯତ ହେଲେ ତପସ୍ୟାରେ ସିଦ୍ଧି ମିଳିବନି। ତେଣୁ ଗୋଟେ ଶାନ୍ତ ସ୍ନିଗ୍ଧ ସୁନ୍ଦର ପରିବେଶ ଦେଖିକରି ବସିଲା। ହଠାତ୍ ତପସ୍ୟା କରିବ ବୋଲି ବସିଛି ସେ ବରଗଛ ଉପରେ ଗୋଟାଏ ଶୁକ ପକ୍ଷୀ ଓଂ ନମୋ ନାରାୟଣାୟ ଓଂ ନମୋ ନାରାୟଣାୟ ବୋଲି ଜପ କଲା। ରାଗରେ ଜର୍ଜରିତ ହେଲା କହିଲା ଗୋଟେ ଶତ୍ରୁ ନାଁ ନେଉଛି ଏଇଆ କହିକିରି ଶୁକ ପକ୍ଷୀଟାକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲା ସେଟା ଗୋଟେ କୁଆଡ଼େକୁ ଉଡ଼ିଯାଏ ପୁଣି ନମୋ ନାରାୟଣାୟ ନାରାୟଣାୟ କରେ କହିଲା ହେ ତପସ୍ୟାରେ ବିଘ୍ନ ହେଲାଣି ଆଉ ଭଲ ହେବନି ପଳେଇ ଆସିଲା ଘରକୁ। ଘରକୁ ଯେତେବେଳେ ପଳେଇ ଆସିଲା ସେଇଦିନ ସ୍ତ୍ରୀ ସହିତ ସହବାସ କରିଛି କିଏ ନା ହିରଣ୍ୟକଶ୍ୟପ। ସହବାସ କଲା ସମୟରେ ତା ସ୍ତ୍ରୀ ତାକୁ ପଚାରିଛି ଯେ ଆପଣ ଆଜି ତପସ୍ୟା କରିବାକୁ ଯାଇଥିଲେ କ'ଣ ଅସୁବିଧା ହେଲା ଯେ ଫେରିଆସିଲେ। ହିରଣ୍ୟକଶ୍ୟପ ସେଇଠି କହିଛି ଯେ ଗୋଟେ ଶୁକ ପକ୍ଷୀ ବସିକିରି ନାରାୟଣ ନାରାୟଣ ଜପ କଲା ବୋଲି ମୁଁ ଫେରିଆସିଲି ମୋ ତପସ୍ୟାରେ ବିଘ୍ନ ହେଲା। କହିବା ତୁ ବାରମ୍ବାର ପଚାରୁଛି ଶୁକ ପକ୍ଷୀ କ'ଣ କହିଲା ନା ନାରାୟଣ ନାରାୟଣ ତମେ କ'ଣ କହିଲ ନା ମୁଁ ଶିବାୟ ଶିବାୟ ଜପିବାକୁ ଯାଉଥିଲି ନା ଶୁକ ପକ୍ଷୀ କ'ଣ କହିଲା ନା ନାରାୟଣ ନାରାୟଣ। ଠିକ୍ ଏଇ ନାରାୟଣ ନାରାୟଣ କଥାଟା ମୁହଁରେ ରହିଛି ମନର ଭାବନାଟା ନାରାୟଣ ମନସ୍କ ହୋଇଯାଇଛି ତେଣୁ କ୍ରୋଧରେ ବି ହଉ ବରଞ୍ଚ ନାରାୟଣ ମନସ୍କ ହୋଇଯାଇଛି। ଏଇ ସମୟରେ ଗର୍ଭ ଭିତରେ ବା ଗର୍ଭଧାରଣ ସଂସ୍କାର ଯେଉଁ କରିବାର ବିଧି ଯେଉଁ ଜରାୟୁ ଭିତରେ ରେତସ୍ଖଳନ ହୋଇଛି ସେଇ ରେତସ୍ଖଳନ ବଳରେ ଏ ପ୍ରହ୍ଲାଦର ସୃଷ୍ଟି। ତେଣୁ ଯେଉଁଠି ସୃଷ୍ଟିର ତତ୍ତ୍ୱଟା ନାରାୟଣମୟ ଇଏ ପିଲାଟା ତ ନିଶ୍ଚିତ ବିଷ୍ଣୁ ଭକ୍ତ ହେବ ଏଥିରେ କୌଣସି ସଙ୍କୋଚ ନାହିଁ ଦ୍ୱିଧା ନାହିଁ ବିରକ୍ତି ନାହିଁ। ଧୀରେ ଧୀରେ ପିଲା ବଢ଼ିଛି ଜନ୍ମ ଲାଭ କରିଛି ମାତୃଗର୍ଭରୁ ଭୂପତିତ ହୋଇଛି ହେଲାବେଳେ ୟାଙ୍କ ଭିତରେ ଗୋଟେ କଳିତ କରାଳ ଝଗଡ଼ା ସେ ଝଗଡ଼ା ଭିତରେ ଇଏ ଶିଶୁଟା ହୁଏତ ଯେତେବେଳେ ଯାଇଛି ପଢ଼ିବ ବୋଲିକିରି କେଉଁଠିକି ନା ଗୁରୁକୁଳ ଆଶ୍ରମକୁ ବାପା ନେଇକରି ଛାଡ଼ି ଦେଇଛନ୍ତି ଗୁରୁକୁଳ ଆଶ୍ରମରେ ପଢ଼ିବ। ପଢ଼ିଲା ବେଳକୁ ଗୁରୁକୁଳ ଆଶ୍ରମ ଭିତରେ ଗୁରୁ ଯେତେ ପ୍ରକାର ଚେଷ୍ଟା କରିଛନ୍ତି ତାଙ୍କୁ ଶିଖେଇବେ ବୋଲିକିରି ଇଏ ତାଙ୍କୁ ତତ୍ତ୍ୱଜ୍ଞାନ ଶିଖେଇଛି କାରଣ ଛୋଟ ବେଳରୁ ପିଲାଟା ହେଉଛି ତତ୍ତ୍ୱଜ୍ଞାନୀ ନାରାୟଣ ସର୍ବମୟ କର୍ତ୍ତା ନାରାୟଣ ସୃଷ୍ଟିର ଆଦିକର୍ତ୍ତା ଏମିତି ଅନେକ କଥା ଯେତେବେଳେ କହିଛି ଗୁରୁମାନେ ଭାବିଛନ୍ତି ଆକୁ ଆଉ ପାରି ହେବନି ଏଣେ ରଜା ପୁଅ ଭୁଲବାଲ ହୋଇଗଲେ ମୁଣ୍ଡ କାଟ ରାକ୍ଷସ ରାଜ ରାକ୍ଷସ ଘରେ ଜନ୍ମ ଲାଭ କରିଛି ତାକୁ ଧରିକିଣି ଆଣିକିଣି ରାକ୍ଷସ ପାଖରେ ଆଗ ପାଦ ତଳେ ପଡ଼ିଯାଇଛନ୍ତି କହିଲେ ଆଜ୍ଞା ପାରୁନୁ ପାରୁନୁ ଆକୁ ଆମେ ହୁଏତ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁଅ ଷଣ୍ଢ ଅମର୍କ କିନ୍ତୁ ଆମ ପାଖରେ ଆଉ ଜ୍ଞାନ ନାହିଁ ଆକୁ ପଢ଼େଇ ପାରିବୁନି କହିଲେ କାହିଁକି ନା ମାନୁନି ଆମ କଥା ମାନୁନି ଆମେ ଯାହା ପଢ଼ିଲା ବେଳକୁ ଆମ ଅଲଗା ବାଟରେ ଯାଇକିରି ପାଠ ପଢ଼ଉଛି ହୁଏତ ଏକଥା ଆସିକିରି କହିଛନ୍ତି କାହା ଆଗରେ ନା ତା ପିତା ଆଗରେ ହିରଣ୍ୟକଶ୍ୟପ ଆଗରେ କିନ୍ତୁ ଗୁରୁ ମଧ୍ୟ ଜାଣିଛନ୍ତି ଆ ବାଟ ବା ମାର୍ଗଟା ଏହାର ଠିକ୍ ଇଏ ଯାହା କହୁଛି ଭୁଲ କହୁନି କିନ୍ତୁ ଆମେ ଯେହେତୁ ହିରଣ୍ୟକଶ୍ୟପୁର ଅନ୍ନରେ ପ୍ରତିପାଳିତ ତେଣୁ ତା କଥା ତ ମାନିବାକୁ ପଡ଼ିବ। ତେଣୁ ଏଇ ଚିନ୍ତା ଚେତନା ଭିତରେ ଅନେକ ପ୍ରକାରର ପଦକ୍ଷେପ ନେଇଛି ରାକ୍ଷସ ରାଜ ଅନେକ ପ୍ରକାର କେତେବେଳେ ବୁଝେଇଛି ପୁତ୍ର ସ୍ନେହରେ ବାବାରେ ବୁଝିଯା ଆମ ପରମ୍ପରା ଆମ ଘର ଆମ ସଂସ୍କାରର ବାର୍ତ୍ତା ହେଉଛି ଆମେ ତାଙ୍କୁ ଡାକିବାନି ଆମେ ଆଙ୍କୁ ଡାକିବା। ବୁଝିପାରୁନି ଯେ ହରିହର ଭିତରେ କିଛି ପ୍ରଭେଦ ନାହିଁ ବିଷ୍ଣୁ ସିଂହ ହୃଦୟ ଶିବ ଶିବ ସିଂହ ହୃଦୟ ବିଷ୍ଣୁ ସେ କଥା ଧାରଣ କରିପାରୁନି କିନ୍ତୁ ଗୋଟେ ମନ ଭିତରେ ଗୋଟେ ଯାହା ଭାବନା ତାର ଆସିଛି ମୂର୍ଖ ଭାବନାରେ ବୁଝାଉଛି କିନ୍ତୁ ଇଏ ଜ୍ଞାନୀ ପିଲାଟା ବୁଝୁନି। ଯେତେ ପ୍ରକାର ଯେତେବେଳେ ନ ବୁଝିଛି ହିଂସ୍ର ବୁଦ୍ଧି ଆପଣେଇଛି କେତେବେଳେ ମଦମତ୍ତ ହସ୍ତି ଆଗରେ ଛାଡ଼ି ଦେଇଛି ହସ୍ତିର ପାଦରେ ତଳେ ହୁଏତ ଚାପି ହୋଇକରି ମରିଯିବ କିନ୍ତୁ ପ୍ରଭୁ ଯାହା ଭରସା ରଖେ ହରି ତ ମାରେ କିଏ ସେ ନ୍ୟାୟରେ ଉଦ୍ଧାର ପାଇଛି। କେତେବେଳେ ଅଗ୍ନିରେ ନିକ୍ଷେପ କରିଦେଇଛି ଅଗ୍ନି ପୋଡ଼ିଜାଳି ପାଉଁଶ କରିଦେବ ତା ବି ହେଇନି ଶୀତଳତା ପ୍ରଦାନ କରିଛି ଅଗ୍ନି। କେତେବେଳେ ପାହାଡ଼ ଉପରୁ ଫୋପାଡ଼ି ଦେଇଛି ତଥାପି ପ୍ରଭୁ କୋଳେଇ ନେଇଛନ୍ତି।
କୌଣସି ମତରେ ଏ ପିଲାକୁ ପାରିନି। ଯେତେବେଳେ ନ ପାରିଛି ଏ ପିଲାର ସଦାବେଳକାର ଧ୍ୟେୟ ମନ୍ତ୍ର ହେଉଛି କ'ଣ ନା ସେଇ ଭଗବାନ ନାରାୟଣ ସଦା ସର୍ବଦା ଯେତେବେଳେ ଯେଉଁଠି ଯେମିତି ପାରିଛି ନାରାୟଣ। ଦିନେ ଅତ୍ୟନ୍ତ ଆଦର ଭରା ଭାବନା ଭିତରେ ରାଣୀ କୟାଧୁର ପରାମର୍ଶ ଅନୁସାରେ ହୁଏତ ନେଇକରି ବସେଇଛି କେଉଁଠି ନା କୋଡ଼ରେ ବସେଇଛି, ବୁଝାଉଛି ବାବାରେ ଏଇଟା ଭୁଲ କାମ ହେଉଛି, ପିଲା କିନ୍ତୁ ଓଲଟା ବୁଝେଇଛି, ନା ନା ସେ ଠିକ, ସେ ହରି ସର୍ବତ୍ର ସକଳ ଜନଜଗତରେ ବ୍ୟାପ୍ତ, ପ୍ରତ୍ୟେକଟି କ୍ଷୁଦ୍ର କୋଣ ଅନୁକୋଣରେ ବ୍ୟାପ୍ତ, ଅଣୁ ପରମାଣୁ ଭିତରେ ବ୍ୟାପ୍ତ। ଏତେ ବଡ଼ ଜ୍ଞାନ ଯେତେବେଳେ ଦେଇଛି ରାକ୍ଷସ ପ୍ରକୃତି ମନ ଆଉ ମାନିନି, ହଠାତ୍ ରାଗି ଯାଇକରି ପଚାରି ଦେଇଛି, ହଠାତ୍ ରାଗି ଯାଇକରି ପଚାରି ଦେଇଛି ତୋ ପ୍ରଭୁ କ'ଣ ସବୁ ଜାଗାରେ ଅଛନ୍ତି? କହିଲା ହଁ। କହିଲା କାନ୍ଥ ବାଡ଼ ଯେଉଁଠି ପାରିବ ତୋ ପ୍ରଭୁ? ନା ହଁ। ଆଗରେ ଦେଖାଯାଉଥିଲା ଗୋଟେ ସୁବିଶାଳ ଖୁମ୍ଭ, ସେ ଖୁମ୍ଭଟାକୁ ହୁଏତ ପଦାଘାତ କରିଛି, ଆଉ ଖୁମ୍ଭ ଭିତରୁ ଯେଉଁ ପ୍ରଭୁ ବାହାରିଛନ୍ତି ସେ ହେଉଛନ୍ତି ନରସିଂହ ଅବତାର, ନରସିଂହ ଅବତାର। ତା ପୂର୍ବରୁ ହୁଏତ କାହାଣୀ ଅନେକ ପ୍ରକାର କଥା କହିଛି, ବର ପାଇଛି, ସନ୍ଧ୍ୟାରେ ରାତ୍ରିରେ ମରିବନି ଦିନରେ ମରିବନି, ତେଣୁ ସନ୍ଧ୍ୟା ସମୟ ସେହି ସମୟରେ ପ୍ରଭୁଙ୍କର ଅବତାର, ମଣିଷ ହାତରେ ମରି ନର ହାତରେ ମରିବନି, ପଶୁ ହାତରେ ମରିବନି, ତେଣୁ ନର ଆଉ ପଶୁଙ୍କର ମିଶାମିଶି ଶରୀର ନରସିଂହ, ନା ସିଂହ ନା ନର, ନରସିଂହ ଅବତାର। ଏମିତି କରିକିରି ସିଧାସଳଖ ଭାବରେ ନେଇକରି କୋଳରେ ପକେଇକିରି ହୁଏତ ବିଦୀର୍ଣ୍ଣ କରିଦେଇଛନ୍ତି। ବିଦୀର୍ଣ୍ଣ କରିଦେଲା ବେଳକୁ ଛୁଆଟା ଦେଖୁଛି, ପିଲାଟା ଦେଖୁଛି, ଆରେ ପ୍ରଭୁଙ୍କୁ ଡାକିଥିଲି, ମୋର ଏଡ଼େ ବଡ଼ କ୍ଷତି, ମୋର ଏଡ଼େ ବଡ଼ କ୍ଷତି, ମୋ ବାପାଟା ମୋରି ଆଗରେ ମରିଯାଉଛି, ପୁଣି ପ୍ରଭୁଙ୍କ ଦ୍ୱାରା ବିଦାରିତ ହୋଇଯାଉଛି, କ'ଣ ମିଳିଲା ତା'ର ସମ୍ମାନ? ମୁଁ ଯଦି ତା ଘରେ ପୁତ୍ର ହେଲି, ମୋତେ ଯଦି ଜଗତ ଜାଣିଲା ମୁଁ ବିଷ୍ଣୁ ଭକ୍ତ, ମୁଁ ସ୍ମରଣ ଭକ୍ତିରେ ପ୍ରଭୁ ସେବା କରିବା ପାଇଁ ହୁଏତ ଆଗବର ହୋଇଛି, ଅଥଚ ମୋ ପାଇଁ ଏତେ ବଡ଼ି ଅନ୍ୟାୟ ହେଲା ମାନେ ଦୁନିଆ କହିବନି କାହିଁକି ସ୍ମରଣ ଭକ୍ତିରେ ପ୍ରଭୁକୁ ଡାକିବି, କ'ଣ ପିତୃହନ୍ତା ହେବି? ପିତୃହନ୍ତା ହେବି ସ୍ମରଣ ଭକ୍ତିରେ ପ୍ରଭୁଙ୍କୁ ଡାକିକିରି ଆଣିବି ଆଉ ପ୍ରଭୁ ଆସିକିରି ମୋ ବାପାଙ୍କୁ ମାରିବେ? ଏଇ ଚିନ୍ତା ଚେତନା ପୁଣି ମନ ଭିତରେ ଜାଗରିତ ହୋଇଛି। ସେଇ ଜାଗରଣ ଭିତରେ ପ୍ରଭୁଙ୍କର ଏଇ ଯେଉଁ ସଂହାର ରୂପ, ଏ ରୂପକୁ ଶାନ୍ତ କରିବା ପାଇଁ ପ୍ରଭୁଙ୍କ ଆଗକୁ ଚାଲିଯାଇଛି ପ୍ରହ୍ଲାଦ, ପ୍ରଭୁଙ୍କ ଆଗକୁ ଚାଲିଯାଇଛି କୋମଳମତୀ ଶିଶୁ, ଛୋଟିଆ ପିଲା, ଛୋଟିଆ ବାଳକ। ପ୍ରଭୁ ଆଦର ଭରାରେ ତାକୁ କୋଳକୁ ନେଇଯାଇ ଚାଟି ପକେଇଛନ୍ତି ବହେ, କାହିଁକିନା ସିଂହ ରୂପ, ନର ଆଉ ସିଂହ, ସିଂହର ଶରୀର ମସ୍ତକ ଅଛି, ଚାଟି ପକେଇଛନ୍ତି ପଶୁ ଜ୍ଞାନରେ, ଶ୍ରଦ୍ଧାରେ, ଆଦରରେ। ପ୍ରହ୍ଲାଦ ହୁଏତ ମନ ଭିତରେ ଆଦରତା ଲାଭ କରିଛି, ହାତ ଯୋଡ଼ିଛି, କହିଲା ପ୍ରଭୁ ଜଗତ ନିନ୍ଦା କରିବନି। ପ୍ରଭୁ କହିଲେ କାହିଁକି? ନା ଆପଣ ଆସିଲେ, ମୁଁ ଆପଣଙ୍କୁ ହୁଏତ ଡାକିଛି, ମୋ ଆରାଧନାରେ ତୁଷ୍ଟ ହୋଇଛନ୍ତି, ଆପଣ ଆସିଛନ୍ତି। ନା ହଁ। ନା ମୋ ବାପାକୁ ମାରିଦେଲେ, ଦୁନିଆ ଯେତେବେଳେ ସ୍ମରଣ ଭକ୍ତିର ଉଦାହରଣ ଦେବ, କହିବ ପ୍ରଭୁକୁ ଡାକିକିରି ଆଣିବେ, ସ୍ମରଣ କରିବେ, ପିତୃହନ୍ତା ହେବା ପାଇଁ, ମୋତେ ଜଗତ ପିତୃହନ୍ତା ବୋଲି କହିବନି? କହିଲେ ହଁ। କହିଲେ ତେବେ, କହିଲେ ତା'ର ପ୍ରତିକାର ବତେଇ ଦେଉଛି, ଶୁଣ, ଆଜି ବି ଯିବେ ନରସିଂହ ଅବତାରରେ ପ୍ରଭୁ ଯେଉଁଠି ଯେଉଁଠି ପୂଜା ପାଉଛନ୍ତି, ଏଇ ଓଡ଼ିଶା ମାଟିରେ ବି ପ୍ରଭୁଙ୍କର ନରସିଂହ ଅବତାର ଅଛି, ଆପଣଙ୍କର ଅଦୂରରେ ସାଲେପୁର ପାଖରେ ପ୍ରଭୁଙ୍କର ନରସିଂହ ଅବତାର ଅଛି, ନରସିଂହ ଅବତାରରେ ପ୍ରଭୁଙ୍କୁ ଦେଖିବେ, ପ୍ରଭୁ ପୂଜା ପାଉଛନ୍ତି, ସେ ରାକ୍ଷସ ହିରଣ୍ୟକଶିପୁଟା ବି ପୂଜା ପାଉଛି, ପ୍ରଭୁଙ୍କ ଉପରେ ଫୁଲଚନ୍ଦନ ପଡ଼ୁଛି, ଗନ୍ଧ ଦ୍ୱାରା ଦୂରାଧର୍ଷା ନିତ୍ୟ ପୃଷ୍ଠାଂ କରିଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ ପାମିହ ପହେ ହେ ଶ୍ରିୟମ୍। ଗନ୍ଧ, ଗନ୍ଧର ଛିଟା ଟିକକ ପ୍ରଭୁ ପାଖରେ ପଡ଼ୁଛି, ହିରଣ୍ୟକଶିପୁ ଉପରେ ପଡ଼ୁଛି, କାହିଁକିନା ଇଏ ତ କୋଳରେ ରହିଛି। ତେଣୁ ଯୁଗ ଯୁଗ ଧରିକିରି ପ୍ରଭୁଙ୍କ ପାଖରେ ସେ ପୂଜ୍ୟ ହୋଇଯାଇଛି, ଏତେ ସୁନ୍ଦର ମୁଖ୍ୟତା ପାଇଛି, ଯେଉଁ ମୁଖ୍ୟତା ପାଖରେ ଆମେ ନରସିଂହ ଅବତାରକୁ ପୂଜା କରୁଥାଇ, ପୁଣି ସେଇ ନରସିଂହ ଅବତାରଙ୍କ ସହିତ ଏଇ ହିରଣ୍ୟକଶିପୁ ପୂଜିତ ହୋଇଯାଇଛି। ତେଣୁ ଇଏ ହେଉଛି ସ୍ମରଣ ଭକ୍ତିର ନିଦର୍ଶନ। ସ୍ମରଣ ଭକ୍ତିର ନିଦର୍ଶନ ଭିତରେ ଛୋଟିଆ ବାଳକ ପିଲାଟା, ଅବୁଝା ପିଲାଟା ପ୍ରଭୁଙ୍କୁ ଡାକି ଆଣିକରି ଗୋଟେ ଏତେ ବଡ଼ ଦିବ୍ୟ ଦର୍ଶନ, ଦିବ୍ୟ ଜ୍ଞାନ ଏ ସମାଜକୁ ଦେଇଛି ଯେ ପ୍ରଭୁ ପ୍ରତି ଆସକ୍ତ ହୁଅ, ପ୍ରଭୁ ପ୍ରତି ଅନାସକ୍ତ ହୁଅ ନା, ଆଉ ପ୍ରଭୁ ଯେତେବେଳେ ତୁମ ଘରକୁ ବିରାଜମାନ କରୁଛନ୍ତି, ସେ ପ୍ରଭୁ ମର୍ଯ୍ୟାଦାବନ୍ତ, ସେ ସମସ୍ତଙ୍କୁ ମର୍ଯ୍ୟାଦା ଦେଇଛନ୍ତି, ଦେଖ ମୋ ବାପା ହୁଏତ ଅନ୍ୟାୟ କରିଥିଲା କିନ୍ତୁ ଅନ୍ୟାୟର ପ୍ରତିଦାନରେ ଏମିତି ନ୍ୟାୟ ପାଇଛି, ଜଗତ ତାକୁ ପୂଜା କରୁଛି,
ଜଗତ ମୋତେ ବି ମନେ ରଖିଛି ଓ ବାପାକୁ ବି ମନେ ରଖିଛି। ତେଣୁ ଇଏ ହେଉଛି ସ୍ମରଣ ଭକ୍ତିର ଉଦାହରଣ। ହେ ଦିବ୍ୟ ଆତ୍ମନ୍, ଏଇ ଦିବ୍ୟ ଚିନ୍ତା ଚେତନା ଭିତରେ ବାଣୀକି ବିରାମ ଦେବାର ସମୟ ଆସିଲାଣି। ଆଉ ସେଇ ସମୟ ଭିତରେ ଆମେ ଆଜି ଶ୍ରବଣ କରୁଥିଲେ ସ୍ମରଣ ଭକ୍ତି ବା ଭକ୍ତିର ଗୋଟାଏ ଅଙ୍ଗ ବିଷ୍ଣୁ ସ୍ମରଣ। ଆଉ ସେ ବିଷ୍ଣୁ ସ୍ମରଣରେ ଉଦାହରଣ ସ୍ୱରୂପରେ ଶୁଣିଲେ ପ୍ରହ୍ଲାଦର ଚରିତ। ସେ ପ୍ରହ୍ଲାଦ ଭଳି ଆପଣଙ୍କ ଶିଶୁମାନଙ୍କୁ ଜ୍ଞାନ ଦିଅନ୍ତୁ, ସେମାନେ ବିଷ୍ଣୁ ଭକ୍ତିରେ ମନକୁ ନିବେଶ କରନ୍ତୁ, ମନକୁ ଏକାଗ୍ର କରନ୍ତୁ। ଆଉ ଏକାଗ୍ର ମନ ରହିଲେ, ପ୍ରଭୁ ପାଖରେ ଭକ୍ତି ଅର୍ଚ୍ଚନା ରହିଲେ ସେମାନଙ୍କର ଜୀବନ ଯେ କୁସୁମିତ ହେବ ଏଥିରେ କୌଣସି ପ୍ରକାର ଦ୍ୱିରକ୍ତି ନାହିଁ ବା ଅତ୍ୟୁକ୍ତି ମଧ୍ୟ ନାହିଁ। ତେଣୁ ମନ ଇନ୍ଦ୍ରିୟକୁ ସଂଯତ କରି ପ୍ରଭୁ ସ୍ମରଣରେ ଧ୍ୟେୟ ରଖିଲେ ନିଶ୍ଚିତ ଭାବରେ ମଙ୍ଗଳ, ମଙ୍ଗଳ ଆଉ ମଙ୍ଗଳ। ଏହି ମଙ୍ଗଳ ତାର ବାର୍ତ୍ତାରେ ଆଜି ବାଣୀର ବିରାମ।